କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୂର୍ବତନ ବିଜେଡ଼ି ବିଧାୟକ ଅନାମ ନାୟକଙ୍କ ଭବାନୀପାଟଣା ବାସଗୃହରେ ଆଜି ସକାଳୁ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କୋରାପୁଟ ଭିଜିଲାନ୍ସର ଛଅ ଜଣିଆ ଟିମ୍ ମିଳିତ ଭାବେ ଭବାନୀପାଟଣା ବାସଭବନ ଏବଂ ମଦନପୁର ରାମପୁରରେ ଥିବା ଲଜ୍ ଏବଂ ବାର୍ ଉପରେ ଚଢ଼ାଉ ଜାରି ରଖିଥିବା ବେଳେ ତାଙ୍କ ନାମରେ ଆୟବ୍ୟୟଭୂତ ସମ୍ପତ୍ତି ଛିଳ ଅଭିଯୋଗ ରହିଥିବା ସୂଚନା ମିଳିଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ତଦନ୍ତ ପରେ ଆକଳନ ସ୍ପଷ୍ଟ ହେବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।